ମୁଁ ଦେଖୁଛି ଯୋଉ ଗୋଟା କୋଟା କଲେ ତମର ହବ। ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଶହେ ଥର କହୁନ ଜୋର ଜୋରେ। ହଁ ତମକୁ ରଖିବାକୁ ହେଇଛି। ଜୟ ଜଗନ୍ନାଥ ପାଟି ଫିଟୁନି କଣ ପାପ ଲାଗିଯିବ ଜଗନ୍ନାଥଙ୍କୁ ଡାକିଲେ? ଜଗନ୍ନାଥଙ୍କୁ ଡାକିଲେ ପାପ ଲାଗିବ କି? ପାପ ଫେଡ଼ି ହେଇଯାଏ। ପ୍ରତି ମୁହୂର୍ତ୍ତରେ ସେମିତି ଡାକ। ଇଏ କର 100 ଥର କରିଦିଅ ତାପରେ ମୁଁ ପଳେଇବି। ଶୀଘ୍ର ଶୀଘ୍ର କର। ଉପରକୁ ଟିକେ ଉଠାଅ। ହଁ ସେମିତି ଜୟ ଜଗନ୍ନାଥ। ଜୋର ଜୋର କହୁନା। ଜୟ ଜଗନ୍ନାଥ। ହଁ ଆଉ ଜୋରେ। ଉଠୁନ ରହିଯାଉଛ କ'ଣ? ଜୟ ଜଗନ୍ନାଥ କହି 100 ଥର 10 ଥର ହେଇଛି ମାତ୍ର। ଆହୁରି 90 ଥର ଅଛି। ଉଠାଅ ଉପରକୁ। କିଛି ହେବନି। ହାତ ତ ଉଠିବ ଦେହ କାହିଁକି ହବ? ଡାକ ପକେଇକି କର। ଏମିତି ନୁହଁ ଜୋସରେ। ଜୟ ଜଗନ୍ନାଥ। ହଁ ଆଖି କ'ଣ କରୁଛ? ଉଠୁ ନା ଶୀଘ୍ର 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 ଶୀଘ୍ର। 100 ହେଇନି। 100 ହେଲା ବେଳକୁ ମୋତେ 2 ଘଣ୍ଟା ଯିବ। ଜୟ ଜଗନ୍ନାଥ କହି 100 ଥର ଉଠାଅ। ଯୋଉଠି ରହିବ ସେଇଠୁ 100। ରାମ ନାମ ସତ୍ୟ ହେ ରାମ ନାମ ସତ୍ୟ। ତମକୁ କ'ଣ କହିଲି? ଉପରକୁ ନେବ ବୋଲି କହିଲି ଟି? ଉପରକୁ ନ ତଳ ଉପରକୁ ହାତଟା ନେଇକି ଜୟ ଜଗନ୍ନାଥ କହୁନ। ତମେ ଟିକେ ନାକୁ ନେଉଛ ପଳେଇ ଯାଉଛ। କର ଜୋରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏମିତି କ'ଣ ଧୀରେ ଧୀରେ କହୁଛ? କାହିଁ ଚିଲେଇଲା ବେଳେ ତ ଭାରି ଜୋରରେ ଚିଲଉଛ। ହଁ ଦେଖିବା କେତେ ହାଇ ସାଉଣ୍ଡ ଅଛି। ଜଗନ୍ନାଥଙ୍କୁ ଏମିତି ଡାକନ୍ତିନି। ଆତ୍ମାରୁ ଡାକ ଜୟ ଜଗନ୍ନାଥ କହିକି ଜୋର ଜୋରରେ ତାକୁ ହାତ ଏକ୍ସରସାଇଜ କର 100 ଥର। ପୁଣି 100 ଥର କରିବ। ରହିଲ କିଛି ହେବନି। ଜଗନ୍ନାଥଙ୍କୁ ଡାକିକି କର କିଛି ହେବନି। ଉପରକୁ ଉଠା। ଉପରକୁ ସିଧା କରିକି ଉଠା। ଜୋରରେ ଚିଲାଅ। ହଁ ଡାକ ଜଗନ୍ନାଥଙ୍କୁ। ହାତ ସିଧା କରିକି ଉଠା। ଉପରକୁ ଟିକେ ସିଧା କରିକି ଟେକ। ଦି ହାତ ସିଧା କରିକି ଟେକ।